ପୁରୀ କରତିସାହିସ୍ଥିତ ନେବଳ ଦାସ ମଠ ପରିସରରେ ଅବସ୍ଥିତ ସାରସ୍ୱତ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଚଳିତ ଶିକ୍ଷାବର୍ଷର ପ୍ରଥମ ଅଭିଭାବକ ଅଭିଭାବିକା ବୈଠକ ପରିଚାଳନା କମିଟିର ସଭ୍ୟ ଗୌରହରି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକର ପ୍ରାରମ୍ଭରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ନିକଟରେ ଧୂପ ଦୀପ ସହ ବନ୍ଦନା ଗାନ କରାଯାଇଥିଲା। ଏହି ବୈଠକରେ ଅତିଥି ଭାବରେ ପ୍ରଭାକର ତ୍ରିପାଠୀ ଯୋଗଦାନ କରିଥିଲେ। ଏହି ସଭାରେ ବିଦ୍ୟାଳୟର ତତ୍ତ୍ୱାବଧାରକ ଶରତ ଚନ୍ଦ୍ର ମିଶ୍ର, ସଭ୍ୟ ସୁନୀଲ କୁମାର ମିଶ୍ର, ପ୍ରଧାନ ଆଚାର୍ଯ୍ୟ କାଳିନ୍ଦୀ ଚରଣ ପଲେଇ ଉପସ୍ଥିତ ଥିଲେ। ବିଦ୍ୟାଳୟର ଗୁରୁମାମାନଙ୍କ ଦ୍ୱାରା ଅଭିଭାବକ ଅଭିଭାବିକା ମାନଙ୍କୁ ପୁଷ୍ପ ଚନ୍ଦନ କରାଯାଇ ସ୍ୱାଗତ କରାଯାଇଥିଲା। ଆଚାର୍ଯ୍ୟ ମୀନା ମହାପାତ୍ର ଓ ଶୁଭଲକ୍ଷ୍ମୀ ସାହୁଙ୍କ ଦ୍ୱାରା ବନ୍ଦନା ଗାନ କରାଯାଇଥିଲା। ତତ୍ତ୍ୱାବଧାରକଙ୍କ ଦ୍ୱାରା ବିବରଣୀ ପାଠ କରାଯାଇଥିଲା। ଅତିଥିମାନେ ତାଙ୍କ ବକ୍ତବ୍ୟରେ ଅନେକ ଗଠନମୂଳକ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ବରିଷ୍ଠ ଆଚାର୍ଯ୍ୟ କଳ୍ପନା ଦାସ, କବିତା ପୃଷ୍ଟି, ମୀନା ମହାପାତ୍ର, ରୋଜାଲିନ ପଟ୍ଟନାୟକ, ରିନିବାଳା ପ୍ରଧାନ, ପୁଷ୍ପାଞ୍ଜଳି ପାତ୍ର, ଶୁଭଲକ୍ଷ୍ମୀ ସାହୁ, ମୂର୍ଚ୍ଛନା ତୃପ୍ତି ବୈଶାଖ, ସୋନାଲି ବାରିକ, ବାସନ୍ତୀ ପ୍ରଧାନ, ପୂର୍ଣ୍ଣିମା ସାହୁ, ସରସ୍ୱତୀ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ବରିଷ୍ଠ ଆଚାର୍ଯ୍ୟ ଶର୍ମିଷ୍ଠା ମିଶ୍ରଙ୍କ ଦ୍ୱାରା ଧନ୍ୟବାଦ ପୂର୍ବକ ସଭା ସମାପ୍ତ କରାଯାଇଥିଲା। ମୋ ନାଁ ମୁଁ doctor Prabhakar Tripathi, retired principal, Nimapada teacher training institute. ଆଜି ମୋତେ ସ୍କୁଲର ତତ୍ତ୍ୱାବଧାରକ, ହେଡ଼ମାଷ୍ଟର ଆଜି ଅଭିଭାବକ ବୈଠକ ଯୋଗ ଦେବାକୁ ଆସିଥିଲେ। ମୁଁ ଦେଖିଲି, ସ୍କୁଲରେ ପ୍ରାୟ 250ରୁ ଅଧିକ ପିଲା ଏ ଯେଉଁ ସାରସ୍ୱତୀ ବିଦ୍ୟା ମନ୍ଦିର, ନେବଳ ଦାସ ମଠ ସାଇଡ୍ ଅଛି, ପଢ଼ୁଛନ୍ତି। ପ୍ରାୟ 20 ଜଣ ଟିଚର ଏଠି କାର୍ଯ୍ୟରତ ଅଛନ୍ତି। ଏଇ ସ୍କୁଲ ପିଲା ଷ୍ଟାଣ୍ଡାର୍ଡ କେଜି 1ରୁ 8 କ୍ଲାସ୍ ପାସ୍ କଲା ପରେ ବିଶ୍ୱମ୍ବର ହାଇସ୍କୁଲ, ଜିଲ୍ଲା ସ୍କୁଲ, ପୁରୀର ବଡ଼ ନାମଧାରା ହାଇସ୍କୁଲ ପାଠ ପଢ଼ନ୍ତି ଏବଂ ଗଲା ବର୍ଷ ମାଟ୍ରିକ ପରୀକ୍ଷାରେ ମଧ୍ୟ ଏଇଠୁ ପାସ୍ କରିଥିବା ଏ ପ୍ଲସ୍ ଭଲ ନମ୍ବର ଅଛି। ସ୍କୁଲର ଦୁଇ ତିନି ଜଣ ଛାତ୍ର ଭଲ ନମ୍ବର ରଖିଛନ୍ତି। ତ ସ୍କୁଲର ଯେଉଁ ଟିଚର, ଆଜି ଅଭିଭାବକ ପ୍ରାୟ 50ରୁ ଅଧିକ ଆଜି ଅଭିଭାବକ ଯୋଗ ଦେଇଥିଲେ ମିଟିଂରେ, ମୁଁ ଦେଖିଲି। ଏବଂ ସବୁ ଟିଚର, ହେଡ଼ମାଷ୍ଟର ଏବଂ ଏହାର ପରିଚାଳନା କମିଟି ସଭ୍ୟ ସମସ୍ତେ ଏଠି ଥିଲେ। ଆଉ ମୁଁ ଭାବୁଛି, ସ୍କୁଲର ଯଦିଓ ଗୋଟେ ମଠ ଭିତରେ ଏ ଅନୁଷ୍ଠାନ ଚାଲିଛି, ତଥାପି ଯଦି ଏଥିରେ ରାଜନୈତିକ ଲୋକ ବା ଗାଁ ଲୋକଙ୍କ ଉପରେ, ସାହି ଲୋକଙ୍କ ଉପରେ ନିର୍ଭର କରୁଛି, ସେମାନେ ସେଟା ଦେଇପାରୁନାହାନ୍ତି ବୋଲି ସ୍କୁଲ ରେଣ୍ଟେଡ୍ ଚାଲିଛି। ତଥାପି ଆଜି ଅଭିଭାବକମାନଙ୍କ ମିଟିଂରେ ତାଙ୍କ ମତାମତ ଜଣାପଡ଼ିଲା ଯେ ଏଣିକି ଇନଫ୍ରାଷ୍ଟ୍ରକ୍ଚର, ତାର ଭିତ୍ତିଭୂମିର ବିକାଶ ପାଇଁ ସମସ୍ତେ ସହଯୋଗ କରିବେ ଏବଂ ଯାହାଫଳରେ ମଠର ମାଲିକଙ୍କ ସହିତ ଆଲୋଚନା କରି ଏ ସ୍କୁଲ କେମିତି ଭଲ ସ୍କୁଲରେ ଗୋଟେ ପରିଣତ କରାଯିବ, ଗୋଟେ ଆଦର୍ଶ ବିଦ୍ୟାଳୟ ହେଇଯିବ, ସେଥିପାଇଁ ଆଜି ମତ ପ୍ରକାଶ ପାଇଛି। ମୋର ତ ବର୍ଷରେ ତିନିଟା ଅଭିଭାବକ ବୈଠକ ହୁଏ। ଏଇଟା ହେଉଛି ପ୍ରଥମ ଶିକ୍ଷାବର୍ଷ 2023-24ର ପ୍ରଥମ ଅଭିଭାବକ ବୈଠକ ଥିଲା। ଆଉ ଏଥିରେ ଆମର କ'ଣ ହୁଏ ନା, ଟିଚର ଆଉ ଅଭିଭାବକ ଭିତରେ ଗୋଟେ କୋ ଇଣ୍ଟରାକ୍ସନ୍ ଥାଏ। କୋ ଇଣ୍ଟରାକ୍ସନ୍ ନା, ସେମାନେ କଣ ଯେଉଁ ନୂଆ ଗାର୍ଡ଼ିଆନ୍ କିଛି ତାଙ୍କ ସହିତ କିଛି ଚିହ୍ନା ହୁଏ, ସେମାନେ ଟିଚର ମାନଙ୍କୁ ଚିହ୍ନନ୍ତି ଆଉ ସେମାନଙ୍କର ପିଲାର ଭଲ ମାନେ ସୁବିଧା ଅସୁବିଧା ଟିଚର ମାନଙ୍କୁ ସେ ଜଣାନ୍ତି। ଏହାଦ୍ୱାରା ଟିଚର ମାନେ ମଧ୍ୟ ତାଙ୍କ କିଛି ମାନେ ଯେଉଁ ପିଲାର ବାପା ମାଆକୁ ଚିହ୍ନି ପାରନ୍ତି ଆଉ ଯାହା ସୁବିଧା ଅସୁବିଧା ହୁଏ ସେ ମାନେ ଜଣେଇଥାନ୍ତି, ଯାହାଫଳରେ ପିଲାର ଡେଭଲପମେଣ୍ଟ ହେଇଥାଏ। ଆଉ ଯେକୌଣସି ଅସୁବିଧା ସେମାନେ ଆଣି ସେ ପିଲାର ସମସ୍ୟା ଆଣି ଜଣେଇଥାନ୍ତି, ତାକୁ ଆମେ ସମାଧାନ କରିଥାଉ। ଆଉ ସେ ସ୍କୁଲଟା ମଠ ଭିତରେ ଅଛି ଆଉ ୟାକୁ ସରକାର ଆପଣଙ୍କୁ କିଛି ସାହାଯ୍ୟ କରୁନାହାନ୍ତି, କ'ଣ ପାଇଁ ଏଇଟା ଏମିତି? ନାଇଁ, ଆମର ତ ଏଇଟା ପ୍ରାଇଭେଟ ସ୍କୁଲ, ତାର ମ୍ୟାନେଜମେଣ୍ଟ ଅଛି। ଏଇଟା ମଠର ସହଯୋଗରେ ଏଇ ସ୍କୁଲଟା ବି ଚାଲିଛି। ମଠ ଯାହା ହଉ ଆମକୁ ଘର ଫର ଦେଇଛି ଟିକେ, ଆଉ ଆଗକୁ ସେ ଭଲ ଘର କରିବେ ବୋଲି ଆମକୁ ଆଶାବାଦୀ ରଖିଛନ୍ତି ଆଉ ନୂଆ ଭଲ ବିଲ୍ଡିଂ ଦେବେ ଆଉ ସ୍କୁଲଟା ଭଲ ଚାଲିବ ବୋଲି ଆମେ ଆଗକୁ ଆଶା ରଖିଛୁ।